ହେ ଗାଇସ୍, ଜୟ ଜଗନ୍ନାଥ। ବାବା ଟିକେ ଯାଇଥିଲେ, ଗୋଟେ କାମ ଥିଲା ତାଙ୍କର। ସନ୍ଧ୍ୟା ବି ଯାଇଥିଲା, ସେ ଚିକେନ୍ ଦେଇ ଦେଇକି ଯାଇଥିଲେ। ଦେନ୍ ଆଜି ମୁଁ ଚିକେନ୍ରେ ଭାବିଥିଲି କରିବି ପକୋଡ଼ା ଆଣ୍ଡ ଚିକେନ୍ ବାଲା ଇପି। ତ ମୁଁ ଏଠି ଦେଖନ୍ତୁ, ସେଇଟା କ୍ୟାପଚର୍ ହେଇନି। ତାପରେ ମୁଁ ଏଠି ଇପି ମାନେ ଚିକେନ୍କୁ ଭଲ ଭାବରେ ଭାଜିକି, ମାନେ ପିଆଜ, କ୍ୟାପ୍ସିକମ୍, ଟମାଟୋ ପକାଇକି, ତାପରେ ଇପି ମସଲା ପକାଇ ଦେଇଥିଲି। ତାପରେ ଏଠି ଇପି ପକାଇକି ଟିକେ ଭଲସେ ଘୋଡ଼େଇ ଦେଲି ଭାଙ୍ଗିକି ଇପିଟାକୁ। ଦେନ୍ ଏଠି ଇପିକୁ ଭଲ ଭାବରେ ଭାଙ୍ଗିକି ଘୋଡ଼େଇ ଦେଇକି କିଛି ସମୟ ପାଇଁ ତାକୁ ଛାଡ଼ିଦେଲି, ସେ ମାନେ ବଏଲ୍ ହେବା ପାଇଁ, ସେ ଟିକେ ସିଝିଯିବା ପାଇଁ। ଦେନ୍ ଏଠି 5 ମିନିଟ୍ ତାକୁ ଛାଡ଼ି ଦେଇକି ଦେଖନ୍ତୁ, ଇପି ମୋର ହେଇଗଲା। ଏବେ ଚାଲନ୍ତୁ ପକୋଡ଼ା ବନେଇବା। ପକୋଡ଼ା ପାଇଁ ମୁଁ ଅଳ୍ପ ତେଲ ନେଇଥିଲି, କାହିଁକିନା ଖରାଦିନ ଅଳ୍ପ ତେଲରେ ହିଁ ପକୋଡ଼ାଟା ଆମର ହେବ। ଦେନ୍ ମୁଁ ଏଠି ଅଳ୍ପ ହିଁ ପକୋଡ଼ା ଛାଣିଥିଲି। ପକୋଡ଼ା ଛାଣିକି ମୁଁ ଏଠି ପିଆଜ, ଲେମ୍ବୁ ଟିକେ କାଟି ମାନେ ସଜେଇ ଦେଇଥିଲି। ଲେମ୍ବୁ ଯେଉଁ ଭଳିଆ ରେଟ୍। ତାପରେ ମୁଁ ଟିକେ ଟେଷ୍ଟ କରିଥିଲି। ଚାଲ ଟେଷ୍ଟ କରିବା। ଟେଷ୍ଟଟା ତ ପୁରା ୱାଓ ଥିଲା। ଦେନ୍ ଏଠି ମୁଁ ଇପି ମାନେ ଚିକେନ୍ ପକା ଇପି ବି ସହ ଟିକେ ଟେଷ୍ଟ କରିଥିଲି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଘରେ ବନେଇଛି। ଦେଖିବା ଟେଷ୍ଟଟା କେମିତି ହେଉଛି। ଆଉ ମାନେ ଇପିଟା ବି ବହୁତ ଟେଷ୍ଟ ଥିଲା। ବାଏ, ସବସ୍କ୍ରାଇବ୍। ହେ ଗାଇସ୍, ଜୟ ଜଗନ୍ନାଥ। ବାବା ଟିକେ ଯାଇଥିଲେ, ଗୋଟେ କାମ ଥିଲା ତାଙ୍କର। ସନ୍ଧ୍ୟା ବି ଯାଇଥିଲା, ସେ ଚିକେନ୍ ଦେଇ ଦେଇକି ଯାଇଥିଲେ। ଦେନ୍ ଆଜି ମୁଁ ଚିକେନ୍ରେ ଭାବିଥିଲି କରିବି ପକୋଡ଼ା ଆଣ୍ଡ ଚିକେନ୍ ବାଲା ଇପି। ତ ମୁଁ ଏଠି ଦେଖନ୍ତୁ, ସେଇଟା କ୍ୟାପଚର୍ ହେଇନି। ତାପରେ ମୁଁ ଏଠି ଇପି ମାନେ ଚିକେନ୍କୁ ଭଲ ଭାବରେ ଭାଜିକି, ମାନେ ପିଆଜ, କ୍ୟାପ୍ସିକମ୍, ଟମାଟୋ ପକାଇକି, ତାପରେ ଇପି ମସଲା ପକାଇ ଦେଇଥିଲି। ତାପରେ ଏଠି ଇପି ପକାଇକି ଟିକେ ଭଲସେ ଘୋଡ଼େଇ ଦେଲି ଭାଙ୍ଗିକି ଇପିଟାକୁ। ଦେନ୍ ଏଠି ଇପିକୁ ଭଲ ଭାବରେ ଭାଙ୍ଗିକି ଘୋଡ଼େଇ ଦେଇକି କିଛି ସମୟ ପାଇଁ ତାକୁ ଛାଡ଼ିଦେଲି, ସେ ମାନେ ବଏଲ୍ ହେବା ପାଇଁ, ସେ ଟିକେ ସିଝିଯିବା ପାଇଁ। ଦେନ୍ ଏଠି 5 ମିନିଟ୍ ତାକୁ ଛାଡ଼ି ଦେଇକି ଦେଖନ୍ତୁ, ଇପି ମୋର ହେଇଗଲା। ଏବେ ଚାଲନ୍ତୁ ପକୋଡ଼ା ବନେଇବା। ପକୋଡ଼ା ପାଇଁ ମୁଁ ଅଳ୍ପ ତେଲ ନେଇଥିଲି, କାହିଁକିନା ଖରାଦିନ ଅଳ୍ପ ତେଲରେ ହିଁ ପକୋଡ଼ାଟା ଆମର ହେବ। ଦେନ୍ ମୁଁ ଏଠି ଅଳ୍ପ ହିଁ ପକୋଡ଼ା ଛାଣିଥିଲି। ପକୋଡ଼ା ଛାଣିକି ମୁଁ ଏଠି ପିଆଜ, ଲେମ୍ବୁ ଟିକେ କାଟି ମାନେ ସଜେଇ ଦେଇଥିଲି। ଲେମ୍ବୁ ଯେଉଁ ଭଳିଆ ରେଟ୍। ତାପରେ ମୁଁ ଟିକେ ଟେଷ୍ଟ କରିଥିଲି। ଚାଲ ଟେଷ୍ଟ କରିବା। ଟେଷ୍ଟଟା ତ ପୁରା ୱାଓ ଥିଲା। ଦେନ୍ ଏଠି ମୁଁ ଇପି ମାନେ ଚିକେନ୍ ପକା ଇପି ବି ସହ ଟିକେ ଟେଷ୍ଟ କରିଥିଲି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଘରେ ବନେଇଛି। ଦେଖିବା ଟେଷ୍ଟଟା କେମିତି ହେଉଛି। ଆଉ ମାନେ ଇପିଟା ବି ବହୁତ ଟେଷ୍ଟ ଥିଲା।